ଭଦ୍ରକର ଐତିହାସିକ କାଳୀ ପୂଜା ଯାହାର ସାରା ଦେଶରେ ରହିଛି ପ୍ରସିଦ୍ଧି। ମାଙ୍କ ପୂଜା ଦେଖିବାକୁ ଏଠି ହୁଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତଦିବସୀୟ ସପ୍ତଚଣ୍ଡୀ ପୂଜା ପାଠର ଆୟୋଜନ ହେଉଥିବା ବେଳେ ରେଲୱେ ଷ୍ଟେସନ ଅଞ୍ଚଳ ଚରମ୍ପାରେ ବହୁ ମଣ୍ଡପରେ ପୂଜା ପାଆନ୍ତି ମା କାଳୀ। ସାତ ଦିନ ଧରି ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ବାର୍ଷିକ ପୂଜାୋତ୍ସବ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ମା ଭଦ୍ରକାଳୀଙ୍କ ପୀଠ, ହୋଇଛି ଆଲୋକମାଳାରେ ସୁସଜ୍ଜିତ। ପ୍ରଥମ ଦିନରେ ସତଚଣ୍ଡୀ ମହାଯଜ୍ଞ ଆରମ୍ଭ ହୋଇ ଛଅ ତାରିଖରେ ପୂର୍ଣ୍ଣାହୁତି ହେବ। ସାତ ଦିନ ଧରି ମାଙ୍କ ବେଶ ଦେଖିବା ସହ ଆଶୀର୍ବାଦ ନେବାକୁ ଦୂରଦୂରାନ୍ତରୁ ଆସିବେ ଭକ୍ତ। ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପୂଜା ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଉକ୍ତ ପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ ପ୍ରସ୍ତୁତି ଆମର ପ୍ରାୟ ସରିଆସିଛି। ବର୍ତ୍ତମାନ ଆମର ଯେଉଁ ନୂତନ ଭାବରେ ନବନିର୍ମିତ ଆମର ମାଆଙ୍କର ଯେଉଁ କେତେକ ପ୍ରକଳ୍ପ ଯେଉଁ ଆମର ସେଗୁଡ଼ାକ ମଧ୍ୟ ହୋଇଛି, ପଥରର କାରୁକାର୍ଯ୍ୟ ଯେଉଁ ଖଣ୍ଡିଲାଇଟ୍ ପଥରଗୁଡ଼ିକ ଦିଆହେଇକି ସୌନ୍ଦର୍ଯ୍ୟକରଣ କରାହୋଇଛି, ଯଜ୍ଞମଣ୍ଡପକୁ ସୌନ୍ଦର୍ଯ୍ୟକରଣ କରାହୋଇଛି ଏବଂ ମାଆଙ୍କର ଯେଉଁ ଆସନ୍ତାକାଲିଠାରୁ ଯେଉଁ ସପ୍ତମାତୃକା ବେଶ, ମାଆ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ ହେବ। ବେଦମାତା ବେଶରୁ ଆରମ୍ଭ ହୋଇ ମହାଲକ୍ଷ୍ମୀ ବେଶରେ ମାଆଙ୍କ ଦର୍ଶନ ଦେବେ। ନିଶ୍ଚିତ ଭାବରେ ଭକ୍ତମାନେ ଏଠାରେ ଯୋଗ ଦେଇ ତାଙ୍କର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି ପାଇବେ ବୋଲି ଆମର ଆଶା। ଭଲ ଲାଗୁଛି ଆଉ ଭଲ ହେଇଛି, ମେଢ଼ ବି ସଜାସଜି ଭଲ ହେବ। ଆଉ ସାତ ଦିନ ଧରିକି ଆସିମୁ, ଆଜି ଆସିଛୁ, ଆଉ ସବୁ ତ ଭଲ ଲାଗୁଛି। ଆହୁରି ତ ଡେକୋରେସନ୍ ଚାଲିଛି, ଚାଲି ନାହିଁ, ଅଳ୍ପ ଅଳ୍ପ ହେଇଛି, ସେତିକି ଆଉ ଭଲ ଲାଗୁଛି। ଦେଖିକି ଆଜି ଯାଇଛୁ, ପୁଣି ସାତ ଦିନ ଧରିକି ଆସିମୁ। ଆଉ ମାଆ ଭଦ୍ରକାଳୀଙ୍କର ଶାରଦୀୟ କାଳୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ସାତ ଦିନ ଧରି ମାଆଙ୍କର ସପ୍ତମାତୃକା ରୂପ ଏଠାରେ ଭାବେ ପୂଜା ପାଇବେ। ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ବ୍ଲକ୍ ଏବଂ ପୂଜା କମିଟି ତରଫରୁ ସମନ୍ୱୟନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ଦିରର ସାମଗ୍ରିକ ବିକାଶର ଆଲୋଚନା ହେବା ସହିତ କିପରି ପୂଜାଟିକୁ ସୁନ୍ଦର ଓ ସରସ ଭାବେ କରାଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଛି। ମୁଁ ଆଶା କରିବି ଯେ ଯେଉଁ ପଦକ୍ଷେପ ଆମେ ସବୁ ଗ୍ରହଣ କରିଛୁ, ନିଶ୍ଚିତ ଭାବେ ଯେଉଁ ହଜାର ହଜାର ଜନସମାଗମ ହେବ ସେମାନେ ମଧ୍ୟ ମାଆଙ୍କର ସୁନ୍ଦର ଦର୍ଶନ କରିପାରିବେ ଏବଂ ପୂଜାର ଆନନ୍ଦ ନେଇପାରିବେ। ଭଦ୍ରକ କାଳୀପୂଜାର ମୁଖ୍ୟ ଆକର୍ଷଣ ଷ୍ଟେସନ ନିକଟ ଚରମ୍ପା ଅଞ୍ଚଳରେ ଚାଲୁଥିବା ପାର୍ବଣ। ଏଥର ନଅଦିନିଆ ଉତ୍ସବ ପାଇଁ ହୋଇଛି ଆୟୋଜନ। ସହରର ମୋଟ ନଅଟି ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ମଣ୍ଡପଗୁଡ଼ିକ ଭିତରେ ହୋଇଛି ପ୍ରତିଯୋଗିତାମୂଳକ ଆୟୋଜନ। ମାଙ୍କର ସୁଦୃଶ୍ୟ ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ପାର୍ଶ୍ୱ ମୂର୍ତ୍ତି ମାଧ୍ୟମରେ ବିଭିନ୍ନ ପୌରାଣିକ କଥା, କାହାଣୀ ଓ ସାମାଜିକ ବାର୍ତ୍ତା ଉପସ୍ଥାପନ କରାଯାଇଛି। ପ୍ରତିବର୍ଷ ଭଳି ଚରମ୍ପାୟାରେ ପୂଜା ମଣ୍ଡପ ପକ୍ଷରୁ ନୂଆ ଆୟୋଜନ କରିଛନ୍ତି ପୂଜା କମିଟି। ରାଜ୍ୟ ବାହାରର କାରିଗର ଏଠି ନିର୍ମାଣ କରିଛନ୍ତି ମୟୂର ଆକୃତିର ମଣ୍ଡପ। ଏହାଛଡ଼ା ଟ୍ରାଫିକ୍ କାଳୀ, PWI କାଳୀ, ପଥର କାଳୀ, OSRTC କାଳୀ, ରେଲୱେ କର୍ମଚାରୀଙ୍କ ପକ୍ଷରୁ ବି ବିଶେଷ ଆୟୋଜନ କରାଯାଇଛି। ସେହିପରି ରାଜଘାଟ କାଳୀ, ସ୍କୁଲ ରୋଡ୍ କାଳୀ, ବିଶାଣୀ ଖରିଦା କାଳୀ, ମା ଦକ୍ଷିଣେଶ୍ୱରୀ କାଳୀ ପ୍ରମୁଖ ବିଭିନ୍ନ ପୂଜା କମିଟି କରିଛନ୍ତି ବଡ଼ ବନ୍ଦୋବସ୍ତ। ବାରୁଆଳୀ ସିନ୍ ହେଇଛି, ସେପଟ ପୌରାଣିକ ହୋଇଛି ସୀତା ସ୍ୱୟମ୍ବର, ଆଉ ଏଇଟା ମାଆଙ୍କ ପେଟଲ, ଆରପଟ ହେଇଛି ସାମାଜିକ ହେଇଛି ଗୋଟେ ଆଜିର ଯୁବପିଢ଼ି ଡ୍ରଗ୍ସ ମଦ ଖାଇକି ବିପଦଗାମୀ। ଯେ ଥିମ୍ଟା ନେଇ ଆସିଲାମ ଏଇଟା ହେଉଛି ମୟୂରୀ ଥିମ୍, আর এই প্রাকৃতিক দুর্যোগের জন্য আমরা কাজ করতে ঠিক মানে টাইমে ফিনিশ দিতে পারলাম না। আর মানে কাদার মধ্যে যেসব আমাদের যত কারিগর এত কষ্টের মধ্যে যা কাজ করছে সে মানে কেউ বুঝতে পারবে না, মা ছাড়া কেউ বুঝতে পারবে না। তাই আমরা এই মানে বহুত কষ্টের মধ্যে কাজটা করার চেষ্টা করছি। এথর পূজা পাই আমি পাখাপাখি 15 লক্ষ টাকার বজেট রাখিছি। ଏଥର ଗୋଲ୍ଡେନ୍ ନୂଆ ଆକର୍ଷଣ, ଏଠି ଯେହେତୁ ପଞ୍ଚାୟତ 1 କିଲୋମିଟର ଡିଷ୍ଟାନ୍ସ ଅନ୍ୟ ପୂଜା ମଣ୍ଡପ ଠାରୁ, ଯେହେତୁ ସେଥିପାଇଁ ଡିଷ୍ଟାନ୍ସ ପାଇଁ ଆମେ ପାଖାପାଖି ଗୋଲ୍ଡେନ୍ ଟେମ୍ପଲ୍ ରଖିଛୁ, ଯେଉଁଟାକି ବହୁତ ଲୋକ ଆକର୍ଷିତ ହୋଇକି ଆସିବେ ଓ ଏଠାରେ ଉପଭୋଗ କରିବେ, ପୂଜାକୁ ଉପଭୋଗ କରିବେ। ମଣ୍ଡପରେ ଆପଣଙ୍କର ତୋରଣ ବି ବହୁତ ଭଲ ହୁଏ, ତାପରେ ମାଆଙ୍କର ମୂର୍ତ୍ତି ବି ହୁଏ। ଏଥର ନୂଆ ଆକର୍ଷଣ ହେଇଛି ଏଲିଏନ୍, ଯେଉଁ ସାଇଡ଼୍ ମୂର୍ତ୍ତି ମାଆଙ୍କ ପାଖରେ ଯେଉଁ ରହିଛନ୍ତି, ସେଇଟା ବି ନୂତନ ଆକର୍ଷଣ ହେବ ବୋଲି ଆମେ ଭାବୁଛୁ। ଆମର ଏହା ହେଉଛି 101ତମ ପୂଜା, ସେଥିପାଇଁ ମାଆଙ୍କର କାର୍ଯ୍ୟକାର୍ଯ୍ୟ ବହୁତ ଜୋରସୋରରେ ଚାଲିଛି ଏବଂ କାଲି ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ଆମେ ସରିଦେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏବଂ ବିଷୟବସ୍ତୁ ଆମେ ରଖିଛୁ ଜରାସନ୍ଧ ବଦ୍ଧ ଏବଂ ଗଜାସୁର ବଦ୍ଧ ଏବଂ ଆମର ବିଭୀଷଣଙ୍କର ଯେଉଁ ରାଜ୍ୟାଭିଷେକ,
ତଥା ଆଧୁନିକ ବିଷୟବସ୍ତୁ ମଧ୍ୟ ରଖିଛୁ। କେମିତି ବାପ ଆଜିକାଲି ମାନେ ପୁଅ ଆଉ ଝିଅମାନେ ବୋହୂମାନେ ଟିକେ ଅର୍ଥ ଲୋଭ ହୋଇକି ସାରିଲା ପରେ ନିଜେ ବଡ଼ ମଣିଷ ହୋଇଗଲା ପରେ ଯେମିତି ବାପା ମାଆଙ୍କୁ ପଚାରୁନାହାନ୍ତି, ଯେମିତି ଜରାଜୀର୍ଣ୍ଣ ଅବସ୍ଥା ରହୁଛନ୍ତି, ତାକୁ ସେଇଟାକୁ ଆୱାରନେସ୍ କରିବା ପାଇଁ ଗୋଟେ ସାମାଜିକ ବିଷୟବସ୍ତୁ ଦେଇଛୁ। କାଳୀପୂଜା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଦୋକାନୀମାନଙ୍କ ଭିଡ଼ ଜମିଲାଣି। ଓଏସ୍ଆର୍ଟିସି ପୂଜା ପଡ଼ିଆରେ ବିଭିନ୍ନ ରାଜ୍ୟରୁ ଆସିଥିବା ବିଭିନ୍ନ ପ୍ରକାରର ଦୋଳି ପଡ଼ିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।